ଗଭର୍ଣ୍ଣମେଣ୍ଟର କାମ ଅଛି ସେଇଟା ଡେଭଲପ୍ କରି ସେଇଟା ପାର୍କ ଡେଭଲପ୍ କରାଯିବ 1 କୋଟି ନା 1.5 କୋଟି ଟଙ୍କା ସେଇଟା ଆଉ ସେଇଠି ଗୋଟେ ରାସ୍ତା ଯେଉଁ ପୁଲର ହେଇଛି ଦେଖୁଛନ୍ତି ପିଲର ହେଇଛି ହେଇ ଗୋଟେ ନଈ କର ସେ ଯେ ଏପଟରୁ ଆରି 3ଟା 4ଟା ପିଲର ସେ ବାଟେ ଗୋଟେ ଲୁହା ପୋଲ ଏୟାରପୋର୍ଟରେ ବି ଅଛି ପିଲର ହେଇଛି बुले बुले तो भाई के फोटो देख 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 से पड़ेगा से कितने दूर जाएंगे छेड़ा है जाला बस बोतल बांधी ना ना जाला बस ना बोतल बांधी देख मजे मजे